ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ବାଇଗଣ ଚାଷୀ। ବଲାଙ୍ଗୀର ଆଗଲପୁର ବ୍ଲକରେ ବର୍ଷା ଅଭାବରୁ ନଷ୍ଟ ହୋଇଛି ଚାଷୀର ବାଇଗଣ ଫସଲ। ଫଳରେ ବାବୁପଲ୍ଲୀ ଗାଁରେ କିଲୋ 50 ପଇସା ଦରରେ ବାଇଗଣ ବିକୁଛନ୍ତି ଚାଷୀ। ଆଗଲପୁରରେ ଅଧିକ ବାଇଗଣ ଚାଷ ହେଉଥିବା ବେଳେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ହାଟ ବଜାରକୁ ବ୍ୟବସାୟୀ ନ ଆସିବାରୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବେ ତାକୁ ନେଇ ଚିନ୍ତାରେ। ଆଜ୍ଞା, ମୁଁ 1.5 ଏକର କରିଛେ, ବିକ୍ରି 50 ପଇସା ଅଛି। ଆଉ ଧାନ ଚୁଲ ବି ସବୁ ମରିଗଲା, ବାଇଗନ ବି 50 ପଇସା। ଆରୁ କାଁ କରମୁ ଆଜ୍ଞା, କୁଟୁମ୍ ବାଟୁମ୍ ସବୁ ଛାଡ଼ିକିରି ଦାଦନ ଖଟିଯିମୁ। ବାଇଗନର ବିକ୍ରି ତ ଶାଗ ମାଛ ଦରରେ ବାଇଗନ ବିକ୍ରି ହେଉଛେ। ଆର୍ ବର୍ତ୍ତମାନ ଆମର ଗାଁରେ 500-600 ଏକର ଚାଷ ହେଇଛେ ବାଇଗନ, ଆର୍ ଯେନ୍ଟାକି ଅଭାବ ବିକ୍ରି ହେଇଛେ। ବର୍ତ୍ତମାନ ଧାନ ବି ନାହିଁ, ବର୍ତ୍ତମାନ ବାଇଗନ ବି ଶାଗ ମାଛ ଦରରେ ବିକ୍ରି ହେଉଛେ। ଆମ ରିପୋର୍ଟର ରାଧେଶ୍ୟାମ ହାତୀ ଲୋହିଶରୁ ଆମ ପ୍ରତିନିଧି ଯୋଡ଼ିଛନ୍ତି। ରାଧେଶ୍ୟାମ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ମରୁଡ଼ି ସ୍ଥିତି ଉପୁଜିଛି, ଧାନ ଫସଲ ଉଜୁଡ଼ି ଯାଉଛି, ଏପଟେ ଚାଷୀ ଯେଉଁ କଷ୍ଟ କରି ଯେଉଁ ଟଙ୍କା ଖର୍ଚ୍ଚ କରି ଯେଉଁ ଋଣ କରି ବାଇଗଣ ଚାଷ କରୁଛି, ବାଧ୍ୟ ହୋଇ ଚାଷୀ ଶାଗ ମାଛ ଦରରେ 50 ପଇସାରେ ବିକିବାକୁ ବାଧ୍ୟ ହେଉଛି। ନିଶ୍ଚିତ ଭାବରେ ନିବେଦିତା, ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଶାଗ ମାଛ ଦରରେ ଏବଂ କୁନ୍ତଲା ଏବଂ ଯେଉଁ ଲିସିଙ୍ଗା ବ୍ଲକ ଅଛି, 3ଟି ବ୍ଲକରେ ବାଇଗଣ ଚାଷୀ ହେଇଛି ଏବଂ ଏଠିକାର ଚାଷୀ ଶାଗ ମାଛ ଦରରେ 50 ପଇସାରେ ଅତି ଦୁଃଖର ସହିତ ଏମାନେ ବାଇଗଣ ବିକୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ କେମିତି ବଡ଼ ବଡ଼ ବାଇଗଣ ଅଛି, କିନ୍ତୁ ଏହି ବାଇଗଣକୁ ଏମାନେ 50 ପଇସାରେ ବିକ୍ରି କରୁଛନ୍ତି ଏବଂ ଏମାନେ ବାଧ୍ୟ ହୋଇକରି ଦଲାଲ ହାତରେ ଟେକି ଦେଉଛନ୍ତି। କାରଣ ଏଠି କୌଣସି ଶୀତଳ ଭଣ୍ଡାର ସୁବିଧା ନାହିଁ, ଯାହାଫଳରେ କି ଚାଷୀ ହଜାର ହଜାର ଏକରରେ ବାଇଗଣ ଚାଷ କରି ଆଜି ହନ୍ତସନ୍ତ ହେଉଛି। ଆଉ 2-3 ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ଅଛି, ଏ ସମୟରେ କିଛି ନହେଲେ ବି ବାଇଗଣ କିଲୋ 50-60 ଟଙ୍କା ହେବାର କଥା, କିନ୍ତୁ ଅତି ଦୁଃଖର ସହିତ ଚାଷୀମାନେ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ଆମେ ଚାଷୀଙ୍କୁ ଯାହା ପଚାରୁଥିଲୁ, ବାଇଗଣ କିଲୋ ପ୍ରତି 50 ପଇସା ଅଛି। ଏବଂ ଆପଣ ଦେଖନ୍ତୁ ଭିଜୁଆଲ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ବାଇଗଣ ଚାଷ କରୁଛନ୍ତି ଚାଷୀ, କେମିତି ତୁହାକୁ ତୁହା ବାଇଗଣ ଫେଲିଛି। ବାଇଗଣ ଗଛ ଦେଖନ୍ତୁ, ଏଠି ଯଦି ଜଣେ ଲୋକ ଭିତରକୁ ପଶିଲେ ମଧ୍ୟ ତାର କିଛି ମାନେ ଦେଖାଯାଉ ନାହିଁ, ଅତି ସୁନ୍ଦର ଭାବରେ ବାଇଗଣ ଫେଲିଛି। କିନ୍ତୁ ଅତି ଦୁଃଖର କଥା, ଦୁଃଖ ସହିତ କହିବାକୁ ପଡୁଛି, ଏ ଅଞ୍ଚଳରେ ବାଇଗଣର ବିକ୍ରି ନାହିଁ ଏବଂ ଏହାକୁ ନେଇ ଚାଷୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଜଣେ ଗୋଟେ ଚାଷୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କରିବେ ଆପଣ, କେତେ ଏକର ବାଇଗଣ ଚାଷ କରୁଛନ୍ତି ଆଉ ବାଇଗଣ ବିକ୍ରି କେମିତି ଅଛି? ବାଇଗଣ 50 ପଇସା ବିକ୍ରି ଅଛି ଆଜ୍ଞା। ଆର ଯେତେବେଳେ ଦେଖିବ 8-10ଟା ଭୂତରେ ଆମେ ଲଗେଇଛୁଁ, ଆର 50 ପଇସାରେ ବିକ୍ରି ହେଉଛି। ବଜାର ଗଲେ ସବୁ ଢୁକି ହେଇକିରି ପଲେଇ ଆଉଛୁ, ଆର୍ ଏମିତି ବାଇଗଣ ବିକ୍ରି ହେଉଛି। ଆଉ 2 ଦିନ ପରେ ପଶ୍ଚିମ ଓଡ଼ିଶାର ତିହାର ନୂଆଖାଇ ଅଛି, ଏଇଥିରେ ଆଗାମୀ ଦିନରେ ବାଇଗଣର କେତେ ଟଙ୍କା ଆପଣ ବିକ୍ରି କରୁଥିଲେ, ଏବେ କେନ୍ତା ବିକ୍ରି କରୁଛି? ଏବେ ବି 50 ପଇସା ଅଛି, ସବୁ ରୁକି ପଲେଇ ଆଇଛୁ, ଏବେ ବି 50 ପଇସାରେ ରୁକି ପଲେଇ ଆଉଛୁ। ଆପଣ ନିବେଦିତା ଶୁଣୁଥିଲେ ଯେ ଜଣେ ଚାଷୀ ପ୍ରତିକ୍ରିୟା ଦେଇଥିଲେ, ବଜାରରେ ମଧ୍ୟ ବାଇଗଣର ମୂଲ୍ୟ ନାହିଁ, ବଜାରକୁ ଗଲେ ଏମାନେ ବାଇଗଣକୁ ବିକ୍ରି ନପାରିବା ଯୋଗୁଁ 50 ଟଙ୍କା ଜାଗାରେ 50 ପଇସା ବିଡ଼ମ୍ବନାର ବିଷୟ। ଚାଷୀ ଋଣ କରି ଚାଷ କରିଛି, ତେବେ ଏ ଋଣ ଭାର କେମିତି ସେ ସୁଝିବ ତା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ସ୍ଥାନୀୟ ପ୍ରଶାସନ ଏ ବାବଦରେ ହସ୍ତକ୍ଷେପ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଲୋହିଶୁଆରୁ ରାଧେଶ୍ୟାମ ହାତୀ ଆମ ପ୍ରତିନିଧି ସିଦ୍ଧାସ୍ତଙ୍କ ଆମ ସହିତ ଆଲୋଚନା କରୁଥିଲେ।